ଯେଉଁ ଓଡ଼ିଶା ସାରା ବିକାଶ ଧାରାର ଯେଉଁ କାର୍ଯ୍ୟକ୍ରମ ଆମର ବାଲିକୁଦା ବ୍ଲକରେ ବର୍ତ୍ତମାନ ଚାଲିଛି, ତେଣୁ ଆଜି ତ ଅନ୍ତିମ ଦିବସ ଥିଲା। ସମସ୍ତ କର୍ମକର୍ତ୍ତା ଉପସ୍ଥିତ ସହିତ ଆମର ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ହିସାବରେ ଏମ୍ପି, ଏମ୍ଏଲ୍ଏ ମହୋଦୟମାନଙ୍କୁ ଡକା ହେଇଥିଲା ଏବଂ ଆମର ଏମ୍ପି ମହୋଦୟ ମଧ୍ୟ ସବୁ ପ୍ରକାର ଉପସ୍ଥାପନ କରିଥିଲେ ଏବଂ ଆମର ବିଭାଗୀୟ କର୍ମକର୍ତ୍ତାମାନେ ମଧ୍ୟ ତାଙ୍କ ବିଭାଗର କ'ଣ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ତାକୁ ଉପସ୍ଥାପନ କରିଥିଲେ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ 2 ବର୍ଷ ଭିତରେ ଯେଉଁ ସରକାର କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖକୁ ପହଞ୍ଚି ପାରିଛି କି ନ ପାରିଛି, ତାହାର ଗୋଟେ ଅନୁଧ୍ୟାନ କରିବାର ଅଛି। ଏବଂ ଏଇଟା ଗୋଟେ ଯେହେତୁ ଗୋଟେ ସଚେତନତା ଶିବିର, ତେଣୁ ଯେଉଁ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ସରକାରଙ୍କ ତରଫରୁ, ତେଣୁ ସମସ୍ତ ଜନସାଧାରଣମାନଙ୍କ ପାଖରେ ଏଟାକୁ ଉପସ୍ଥାପନ କରିବାର ଗୋଟେ ଭଲ ପ୍ଲାଟଫର୍ମ ଥିଲା। ତେଣୁ ଯାହାଫଳରେ ଜନସାଧାରଣ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମକୁ ସିଧାସଳଖ ଉପଲବ୍ଧ କରିପାରିବେ ବୋଲି ଏ କାର୍ଯ୍ୟକ୍ରମ ଥିଲା। ଆଉ ବିଜନେସ୍ ଆମର ପାମ୍ପଡ଼, ନଳି, ବଡ଼ି, ଏ ମାନେ ଫ୍ରୁଟ୍ସ ସବୁ ବେପାର କରିକିରି ଆମ ଲକ୍ଷପତିରେ ମାନେ ଇଏ ହେବାରୁ ଲକ୍ଷପତି ଆମେ ଲୋନ୍ ଇଏ କରୁଛୁ। ଆଉ ହଁ, ଏବେ ସହାୟତା ଭଲ ଲାଗୁଛି। ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଏଇଟା ମାନେ ଲକ୍ଷପତି ହେଇଛୁ, ମାନେ ପାଇଛୁ। ଆମେ ମାନେ ଗୌରବ ଆମର ମନ କରୁଛୁ, ଗୌରବ ଅନୁଭବ କରୁଛୁ। ଆମେ ଛୋଟରୁ ବଡ଼ ହେଇକିରି ଲକ୍ଷପତି ଇଏ କରୁଛୁ। ଆମେ ଛୋଟରୁ ମାନେ ଆମର ବେଶୀ ଗୌରବ ଅନୁଭବ କରୁଛୁ। ଆମ ଥାନାପତି ଗ୍ରୁପରେ ଆମେ ହେଲାଣି 25 ବର୍ଷ ହେଲାଣି, ଆମେ ଥାନାପତି ଗ୍ରୁପ୍ କରିଛୁ। ଆମର ସବୁ ଉନ୍ନତି ହେଇ ଚାଲିଛି। ଆମେ ଗଭର୍ଣ୍ଣମେଣ୍ଟରୁ ଆମେ ପାଇଛୁ ଲୋନ୍ ବି 10 5 ଲକ୍ଷ ପାଇଛୁ। ଆମର ବି ସବୁ ଇଏ ଆସୁଛି। ଇଏ ବାଲିକୁଦା ବ୍ଲକରେ ଲୋକମାନଙ୍କର କିଭଳି ବିକାଶ ହେବ, ସେଥିପାଇଁ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ବିଭିନ୍ନ ବିଭାଗ ତରଫରୁ କ'ଣ କ'ଣ କରାଯାଇଛି, ସେ ସମ୍ପର୍କରେ ଆମର ବିଭାଗୀୟ ଅଧିକାରୀମାନେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସେଇ ଆଧାରରେ ଆମେ ଏ ବ୍ଲକଟିକୁ ବିକଶିତ କରିବା ପାଇଁ ଆମେ ସରକାରଙ୍କ ତରଫରୁ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଇଏ ଆମର ମୁଖ୍ୟ ଆଭିମୁଖ୍ୟ। ଏବଂ ଯାହାଫଳରେ ଇଏ ବ୍ଲକଟି ଏକ କୃଷିଭିତ୍ତିକ ବ୍ଲକ, ଇଏ ଅଞ୍ଚଳର ଲୋକଙ୍କର ଆର୍ଥିକ ବିକାଶ ସରକାରଙ୍କର ଦାୟିତ୍ୱ। ଇଏ ହେଉଛି ଆଜିର ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବିକାଶ ଧାରା।